ଦୁର୍ବଳ ପଡ଼ୁଛି ବାତ୍ୟା ଦାନାର ଅବଶିଷ୍ଟାଂଶ ଆହୁରି ଦୁର୍ବଳ ପଡ଼ି ଡିପ୍ରେସନ୍ରେ ପରିଣତ ହୋଇଛି ଏବେ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ ଏହା ଭଦ୍ରକରୁ ପଚାଶ କିଲୋମିଟର ଉତ୍ତର ପଶ୍ଚିମ ଏବଂ କେନ୍ଦୁଝରରୁ ସତୁରି କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ଅବପାତ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଅତିକ୍ରମ କରିବା ସହ ଆହୁରି ଦୁର୍ବଳ ପଡ଼ି ଆଜି ୱେଲ୍ମାର୍ଗ ଲୋ ପ୍ରେସରରେ ପରିଣତ ହେବ ଯାହା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ଏପରିକି କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଦେଇଛି ଯାହାକି ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି ଏହିସବୁ ଜିଲ୍ଲାର କିଛି ସ୍ଥାନରେ ଅତି ମୂଷଳଧାରାରେ ବର୍ଷା ଅର୍ଥାତ୍ କୋଡ଼ିଏ ସେଣ୍ଟିମିଟରରୁ ବି ଅଧିକ ହେବାର ସମ୍ଭାବନା ରହିଛି ତେବେ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି ଗତକାଲି ମଝି ରାତିରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା ଭିତରକନିକା ପାଖରେ ମାଟି ଛୁଇଁଥିଲା ଆଉ ଯେଉଁ ବାଟ ଦେଇ ଗଲା ତାଣ୍ଡବ ରଚିଲା ହବାଳି ଖଟିରେ ଲ୍ୟାଣ୍ଡଫଲ୍ ପରେ ପ୍ରାୟ ନଅ ଘଣ୍ଟା ଧରି ଚାଲିଥିଲା ସ୍ଥଳଭାଗରେ ପ୍ରବେଶ ପ୍ରକ୍ରିୟା ବର୍ଷା ଓ ପବନ ସାଙ୍ଗକୁ କୂଳରେ ପିଟି ହେଉଥିଲା ସମୁଦ୍ରର ଉଚ୍ଚ ଜୁଆର ରାତି ସହ ତାଳ ଦେଇ ବଢ଼ୁଥାଏ ସୁସୁପବନ ଘ ଘ ସମୁଦ୍ରରୁ ଶୁଭୁଥାଏ ଦାନାର ଦାନବ ଗର୍ଜନ ଆଉ ରାତି ପାହି ସକାଳ ହେଉ ହେଉ ଅନ୍ଧାର ହଟିବା ପରେ ସାମ୍ନାକୁ ଆସୁଥିଲା ବ୍ୟାପକ କ୍ଷୟକ୍ଷତିର ଚିତ୍ର